ମଣ୍ଡିରେ ଦଲାଲ ବେପାରୀଙ୍କ ଦୌରାତ୍ମ୍ୟ। ମାର୍କେଟ୍ୟାର୍ଡ ପାଲଟିଛି ମଦ୍ୟପ ଦଲାଲଙ୍କ ଆଡ୍ରାସ୍ଥଳୀ। ରାତି ଅଧରେ ବିନା କାଗଜପତ୍ରରେ ମିଲ୍କୁ ଯାଉଛି ଧାନ ଟ୍ରକ। ଧାନ ବିକ୍ରିରେ ସମସ୍ୟା ନେଇ ବଢ଼ୁଛି ଚାଷୀଙ୍କ ଅସନ୍ତୋଷ। ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଖରା କାକରରେ ପଡ଼ିଛି ଗରିବଙ୍କ ବର୍ଷଟା ଯାକର ଫସଲ। ଦିନ ରାତି ଜଗି ରହି ଦୁର୍ଦ୍ଦଶା ଭୋଗୁଛନ୍ତି ଚାଷୀ। ଏ ଦୃଶ୍ୟ ହେଉଛି ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବରମକେଲା ମାର୍କେଟ୍ୟାର୍ଡ଼ର। ଜାଣି ଜାଣି ଡେରିରେ ମଣ୍ଡି ଖୋଲିଲେ ସରକାର, ଫଳରେ ଟୋକନ ଅବଧି ସରିଯାଉଥିବା ବେଳେ ନିର୍ଦ୍ଦିଷ୍ଟ ତାରିଖ ଭିତରେ ଚାଷୀଙ୍କଠାରୁ ଧାନ କିଣାଯାଉନାହିଁ। ଗୋଟିଏ ପଟେ ଧାନ ବିକି ନପାରି ଚାଷୀ ହତାଶ, ଅନ୍ୟପଟେ ଧାନ ମଣ୍ଡିରେ ଚାଲିଛି ଦଲାଲ ରାଜ। ରାତି ଅଧରେ ବିନା କାଗଜପତ୍ରରେ ମିଲ୍କୁ ଧାନ ଯାଉଛି। ଅର୍ଗସ କ୍ୟାମେରା ଆଗରେ ବେପାରୀଙ୍କ ନାଁ ଧରି ମିଲ୍କୁ ଧାନ ଯାଉଥିବା କହିଛନ୍ତି ଟ୍ରକ୍ ଡ୍ରାଇଭର। ମିଲ୍ କେନ ଗୋଇନପୁରରେ କେନ ଅଛେ କହ? ଗୋଏନପୁର ଯିବ, ନବଦାନ୍ୟ ଯେନ ଅଛେ ପାଖେ ଲାଗିକରି ନବଦାନ୍ୟ ପାଖେ ଅଛି। ସରକାରୀ ଭାବେ ଚାଷୀଙ୍କଠାରୁ ଧାନ କିଣାରେ ଅବ୍ୟବସ୍ଥା। ବେପାରୀଙ୍କୁ ଦିଆଯାଉଛି ପ୍ରୋତ୍ସାହନ, ମାର୍କେଟ ୟାର୍ଡ ଇନଚାର୍ଜ କିନ୍ତୁ ଏକଥା ମାନୁନାହାନ୍ତି। ଇଟା ଆମର ଶ୍ରୀରାମପୁର ହେଟେ ହେଦିନ 3 ତାରିଖ ଆମେ କାଟିଛୁ। ଇଟା 30 ମିନିଟ୍ ଗୋଟେ ଶ୍ରୀରାମପୁର ଆର୍ ଗୋଟେ ଇଟା କାଟି ଟାର୍ଗେଟ ସରିଗଲା ଯେ ଆଜ୍ଞା, ଗାଡ଼ି ପଲେଇଛେ ଶ୍ରୀରାମପୁର ଆମର ବରମ୍ପୁରା ମାର୍କେଟ ଭିତରୁ ଯିଏ ବୋଲିକିରି କହୁଛନ୍, ସେଟା ଆମର ଟାର୍ଗେଟ ନ ଆମେ ଗାଡ଼ି କେନ୍ତି ଛାଡ଼ମୁ। ଧାନ ବିକି ନପାରି ଦୁଶ୍ଚିନ୍ତାରେ ଚାଷୀ, କିନ୍ତୁ ମାର୍କେଟ ୟାର୍ଡରେ ଜମୁଛି ମଦ ମାଂସର ଆସର। କର୍ମଚାରୀଙ୍କ ପ୍ରଶ୍ରୟରେ ଦଲାଲ ଏଠି ଦୌରାତ୍ମ୍ୟ ଚଳାଇଥିବା ଅଭିଯୋଗ ହେଉଛି। ଏହାକୁ ତୀବ୍ର ନିନ୍ଦା କରିଛନ୍ତି ଚାଷୀ ନେତା। ମଣ୍ଡି ଓ ବ୍ୟବସ୍ଥା ନେଇ ବିଭାଗୀୟ ଅଧିକାରୀ କିଛି ପଦକ୍ଷେପ ନେଉଥିବା ଦେଖାଯାଉନାହିଁ। ଯେନ୍ ମଣ୍ଡିକି ଯିବେ ଆପଣମାନେ ଦଲାଲମାନେ ବସିଛନ୍, ଏନ୍ତା ଦଲାଲମାନେ ବସିଛନ୍ ଯେ ସେ ଜାଗାରେ ସେମାନେ ବାର୍ଗେନିଂ କରୁଛନ୍। ଇନୁ ରାଇସ୍ ମିଲ୍ ମାନେ ଆଉ ଦଲାଲ ଜରିଆରେ ଧାନ ସଂଗ୍ରହ ହେଉଛେ। ଆଉ ଯେନ୍ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଅଛନ୍, ଏମାନେ କେବଳ ଖାଲି ପର୍ଚି କାଟୁଛନ୍, ଆଉ ପର୍ଚି କାଟିକରି ଯେନ୍ ପଇସାଟା ପାଉଛନ୍ ସେଟା ତାଙ୍କର କମିଶନ୍ ହେ। ଆଉ ତାର୍ ବ୍ୟତୀତ ଧାନ କୁଇଣ୍ଟଲ ପ୍ରତି 12 ଟଙ୍କା 13 ଟଙ୍କା ଲେଖା କମିଶନ ପାଉଛନ୍। ବରଗଡ଼ ଜିଲ୍ଲାରେ ଧାନ କିଣା ବିକା ସମ୍ପୂର୍ଣ୍ଣ ଠପ୍ କହିଲେ କିଛି ଅତ୍ୟୁକ୍ତି ନା ହେବା। ଟାର୍ଗେଟ ନାହିଁ, ଟାର୍ଗେଟ ଆମେ ଫେଜ୍ ୱାଇଜ୍ ରିଲିଜ୍ କରୁଛୁ। ତ ଯେଉଁଠି ଧାନ ସରିଗଲା ଟାର୍ଗେଟ ସରିଲା, ଟାର୍ଗେଟ ଇମିଡ଼ିଏଟଲି ତାକୁ ଦିଆହେଉଛି। ଟାର୍ଗେଟ ସେମିତି ନାହିଁ, ଯେଉଁ ଜାଗା ଟାର୍ଗେଟ ନାହିଁ ସବୁ ଟାର୍ଗେଟ ଡେଲି ବେସିସ୍ ରିଭ୍ୟୁ କରି ଦିଆହେଉଛି। ପ୍ୟାକ୍ସରେ ଆରାଇଭାଲ ହେଲା ପରେ ଅନଲାଇନ୍ ଯାଇ ଧାନ ଉଠିବ। ତ ଧାନ ଆରାଇଭାଲ ହେଉଛି ମାନେ ପ୍ୟାକ୍ସ ନଲେଜ୍ରେ ହିଁ ମଣ୍ଡିକୁ ଆସିକି ଆରାଇଭାଲ ହେଲା ପରେ ଯାଉଥିବ। ଇରେଗୁଲାର ଯଦି କିଛି ଥିବ ତାପରେ ତଦନ୍ତ କରିକି ଯାହା ପଦକ୍ଷେପ ନିଆଯିବ। ଓଡ଼ିଶାରେ ଚାଷୀଙ୍କ ଦୁର୍ଦ୍ଦଶା ସରକାରୀ ପ୍ରାୟୋଜିତ। ଯେଉଁ ସମୟରେ ଅମଳ ଫସଲ ବିକ୍ରି କରି ମନ ଉତ୍ଫୁଲ୍ଲିତ ହେବା କଥା, ସେ ସମୟରେ ଅନିଶ୍ଚିତତା ଓ ଅଭାବୀ ବିକ୍ରିର ଶିକାର ଚାଷୀ। ସାରା ରାଜ୍ୟରେ ସମାନ ସ୍ଥିତି। ବରଗଡ଼ରୁ ବଳରାମଦୀପଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।